ଭୟଙ୍କର ରୂପରେ ପାଖେଇ ଆସୁଛି ସାମୁଦ୍ରିକ ଝଡ଼ ଜୱାଦ। ପ୍ରବଳ ବେଗରେ ପବନ ବହିବା ସହ ପ୍ରବଳ ବର୍ଷାର ସମ୍ଭାବନା। ଏଥିପାଇଁ ସରକାରଙ୍କ ପକ୍ଷରୁ ବାତ୍ୟା ମୁକାବିଲା ଲାଗି ବ୍ୟାପକ ପ୍ରସ୍ତୁତି। ପ୍ରଭାବିତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ଆଲର୍ଟ ସହ ପରିସ୍ଥିତି ଉପରେ ନଜର ରଖାଯାଇଛି। ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁପାରେ ଜୱାଦ। ବାତ୍ୟା ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। କାଲି ପେଣ୍ଠକଟା ସମେତ ବିଭିନ୍ନ ତଳିଆ ଓ ସମୁଦ୍ରକୂଳିଆ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ବିଶେଷ କରି ଗର୍ଭବତୀ ମହିଳା ବୃଦ୍ଧ ବୃଦ୍ଧାଙ୍କ ଉପରେ ନଜର। ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଜିଲ୍ଲାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ଶୁଖିଲା ଖାଦ୍ୟ, ପାନୀୟ ଜଳ, ଔଷଧ, ପଶୁ ଖାଦ୍ୟ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ହୋଇ ରଖାଯାଇଛି। ପୁରୀ ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ନମ୍ବର 675-222-3237 ଜାରି ହୋଇଛି। ସବୁ ଆମର ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡିନେସନ ଅଲରେଡି କରିଦେଇଛୁ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ବି ଆମର ପାଖରେ ପହଞ୍ଚୁଛନ୍ତି। ଅର୍ ରୋଡ୍ କ୍ଲିୟରେନ୍ସ ପାର୍ଟି, ଇଭାକୁଏସନ୍ ପ୍ଲାନିଂ, ତାପରେ ସେଣ୍ଟରରେ ଲୋକଙ୍କର ପାଇଁ ଖାଇବା ବ୍ୟବସ୍ଥା, ତାପରେ ରିଷ୍ଟୋରେସନ୍ ଆକ୍ଟିଭିଟିଜ୍ ଯେମିତି ରୋଡ୍ କ୍ଲିୟରିଂ, ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍, ଅର୍ ଏଇସବୁ ଆକ୍ଟିଭିଟିଜ୍ ପାଇଁ ଆମର ଅଲରେଡି ପ୍ଲାନିଂ ହେଇକି ଇଣ୍ଟରନାଲ୍ ଡିପାର୍ଟମେଣ୍ଟ ଲେଭେଲରେ ମିଟିଂ ବି ହେଇଯାଇଛି ଓ ଡିଷ୍ଟ୍ରିକ୍ଟ ଲେଭେଲରେ ମିଟିଂ ବି ହେଇଯାଇଛି। ସେହିପରି ଜଗତସିଂହପୁର ଜିଲ୍ଲାରେ 20 ଜଣ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛି। ଏନ୍ଡିଆର୍ଏଫ୍ ଟିମ୍କୁ ଏରସମା ବ୍ଲକ୍କୁ ପଠାଇ ଦିଆଯାଇଥିବା ବେଳେ ଜିଲ୍ଲାରେ 14 ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। କଚ୍ଚା ଘରେ ରହୁଥିବା ଲୋକଙ୍କୁ ବର୍ଷାରୁ ରକ୍ଷା କରିବା ପାଇଁ 500 ବଣ୍ଡଲ ପଲିଥିନ୍ ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଛି। ଜିଲ୍ଲାରେ ଥିବା 45 ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ବିଦ୍ୟୁତ୍, ପାନୀୟ ଜଳ, ଶୌଚାଳୟ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଜୱାଦ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି କଟକ ମୁଣ୍ଡୁଳିରେ ଥିବା ଏନ୍ଡିଆର୍ଏଫ୍ର ତୃତୀୟ ବାଟାଲିୟନ। ବାତ୍ୟା ପ୍ରଭାବିତ ହେବାକୁ ଥିବା ଗଞ୍ଜାମରେ 3, ଖୋର୍ଦ୍ଧାରେ 2, ଗଜପତି, ଭଦ୍ରକ, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଓ ବାଲେଶ୍ୱରରେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ସେହିପରି 11 ଜିଲ୍ଲାର ଦମକଳ କେନ୍ଦ୍ରକୁ ହାଇ ଆଲର୍ଟ ରଖାଯାଇଛି। ଗଞ୍ଜାମକୁ 6, ଗଜପତିକୁ 3, ପୁରୀକୁ 6, ଖୋର୍ଦ୍ଧାକୁ 4, ଜଗତସିଂହପୁରକୁ 6, କେନ୍ଦ୍ରାପଡ଼ାକୁ 4 ଓ ଭଦ୍ରକକୁ 4 ଟିମ୍ ଯାତ୍ରା କରିଛନ୍ତି। 17 ଟିମ୍ ଓଡ଼ିଶା ମେ ତୈନାତ କି ଗଈ ହେଁ। ମୁଖ୍ୟତଃ ସାଇକ୍ଲୋନ୍ କେ ରାସ୍ତେକୁ ଧ୍ୟାନ ମେ ରଖତେ ହୁଏ ଜୋ ଜିତନେ ଭି ତଟୀୟ ଜିଲ୍ଲେ ହେଁ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଆଉ ବାଲାସୋର ତକ ହର ଜଗା ପେ ଟିମ୍ କା ଡିପ୍ଲୋୟମେଣ୍ଟ କିଆ ଗୟା ହୁଆ ହେଁ। ଜିରୋ କାଜୁଆଲିଟି କେ ଆଚିଭ୍ କରିବା ପାଇଁ ଫାୟାର ସର୍ଭିସର ମଧ୍ୟ କିଛି ଭୂମିକା ରହୁଛି। ତେଣୁ ଆମର ଯେଉଁ ଲୋକମାନେ ଯେଉଁଠି ଡିପ୍ଲୟ ହେଉଛନ୍ତି ସେଇଠି ମୁଖ୍ୟତଃ ଲୋକମାନଙ୍କର ଧନ ଜୀବନକୁ ଧ୍ୟାନ ଦେଉଛନ୍ତି, ରୋଡ଼ କ୍ଲିୟରାନ୍ସକୁ ଧ୍ୟାନ ଦେଉଛନ୍ତି, କଚ୍ଚା ଘର କିମ୍ବା ଘର ଉପରେ ଗଛ ପଡ଼ିଗଲେ ସେଇଟାକୁ ମଧ୍ୟ ସେମାନେ ଉଦ୍ଧାର କରୁଛନ୍ତି। ସେପଟେ କଟକ ସହରରେ 200 ରୁ ଉର୍ଦ୍ଧ୍ୱ ମୋଟର ପମ୍ପ ନିୟୋଜିତ କରାଯାଇଛି। ତଳିଆ ଅଞ୍ଚଳଗୁଡ଼ିକରେ ସିଏମ୍ସିର ନଜର ରହିଛି। ମୁଖ୍ୟ ଡ୍ରେନ୍ ଗୁଡ଼ିକୁ ସଫା କରାଯାଉଛି। ବାତ୍ୟା ପାଇଁ ଭଦ୍ରକରେ ବରିଷ୍ଠ ଅଧିକାରୀଙ୍କୁ ଧାମରା, ଚାନ୍ଦବାଲି ଓ ବାସୁଦେବପୁର ଅଞ୍ଚଳକୁ ପଠାଯାଇଛି। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ଧାମରା ଅଞ୍ଚଳକୁ ପଠାଯାଇ ସ୍ଥିତି ଉପରେ ନଜର ରଖାଯାଇଛି। ଆବଶ୍ୟକ ହେଲେ ସମୁଦ୍ର ଉପକୂଳରେ ଥିବା 46 ଗାଁର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ। ବର୍ଷା ଓ ପବନର ବେଗ ଅଧିକ ରହିଲେ ତଳିଆ ଅଞ୍ଚଳବାସୀଙ୍କୁ 104 ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବାର ବ୍ୟବସ୍ଥା ହୋଇଛି। 4 ରୁ 5 ଡିସେମ୍ବର ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଗଞ୍ଜାମରେ ପ୍ରସ୍ତୁତି ଜୋରଦାର। 3 ଜଣ ଲେଖାଏଁ ୱାର୍ଡ ସ୍ତରୀୟ କମିଟି ଗଠନ, 4 ଓ 5ରେ କାମ କରିବେ। ଅସୁରକ୍ଷିତ ସ୍ଥାନର ଲୋକଙ୍କୁ ସ୍ଥାନାନ୍ତର ପାଇଁ 21 ପୁନର୍ବାସ କେନ୍ଦ୍ର କରାଯାଇଛି। ଜଳ ନିଷ୍କାସନ ଦାୟିତ୍ୱରେ ରହିବେ ସମସ୍ତ ଜେଇ, ଏଇ ଆବଶ୍ୟକ ଜେସିବି ଶ୍ରମିକ ନିୟୋଜନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଏମ୍ସି ପକ୍ଷରୁ 2 ମୋବାଇଲ ଟିମ୍ ନିୟୋଜିତ କରାଯାଇଛି। ପ୍ରଭାବିତ ଲୋକଙ୍କୁ ବଣ୍ଟନ ପାଇଁ ଶୁଖିଲା ରାସନ ପ୍ୟାକେଟ ବ୍ୟବସ୍ଥା କରାଯାଇଛି। ଆଜିଠୁ 5 ହେଲ୍ପଲାଇନ୍ ନମ୍ବର 732-68-37-329 କାର୍ଯ୍ୟ କରାଯାଇଛି। ଗଜପତି ଜିଲ୍ଲାରେ ଜୱାଦକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାମାଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଛି। ବାତ୍ୟା ସମୟରେ ସୁରକ୍ଷିତ ସ୍ଥାନରେ ରହିବା ସହିତ ଗୃହପାଳିତ ପଶୁଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ସଚେତନତା କରାଯାଉଛି। ସେପଟେ ଦାରିଙ୍ଗବାଡ଼ର 25 ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ। ଆନୁଷଙ୍ଗିକ ସୁବିଧା ଓ ଖାଦ୍ୟ ସାମଗ୍ରୀ ମହଜୁଦ ରଖି ପାହାଡ଼ିଆ ଅଞ୍ଚଳରୁ ଲୋକଙ୍କୁ ଆଗୁଆ ସ୍ଥାନାନ୍ତର କରାଯିବା ନେଇ ପଦକ୍ଷେପ। ବାତ୍ୟା ପ୍ରଭାବରେ ପୁରୀ, ଗଞ୍ଜାମ, ଗଜପତି, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ ଓ ଭୁବନେଶ୍ୱର, ନୟାଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି କଚ୍ଚା ଘର କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଏଥିପାଇଁ ପ୍ରଭାବିତ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଆଗୁଆ ଆଲର୍ଟ ରହିବାକୁ SRC ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।